घरे किछि पूजा पर्व थिले सेइने जाई माँ बनै दिए खिचुड़ी। गरम गरम खिचुड़ी उपरे गुआ घिओ टिके पकाई वर्षा दिने परसी दिए माँ खाइबा पाई। मुग डाली आउ चाउଳରେ ତିଆରି ଏ ଖାଇବାଟି ପାଟିକୁ ଯେତିକି ସୁଆଦିଆ ଲାଗେ ଦେହ ପାଇଁ ସେତିକି ହିତକର ମଧ୍ୟ। ଆଉ ଆଜି ସହଜେ ବର୍ଷା ପାଗକୁ ଗୁରୁବାରଟା ଭାବିଲି ଖେଚୋଡ଼ି ଟିକେ କରିବି। ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବରେ ଧୋଇ କଡ଼େଇରେ ଗୁଆ ଘିଅ ପକାଇ ଜିରା ଗୁଜୁରାତି ଲବଙ୍ଗ ଅଳେଇଚ ଗୋଲମରିଚ ଆଉ କିଛି ଅଦାକୁ ଟିକେ ଛେଚି ପକେଇ ଟିକେ ଭାଜି ନେଲି। ଧୋଇ ରଖିଥିବା ଚାଉଳ ଡାଲିକୁ ପକେଇ ଭାଜିଲା ବେଳକୁ ଯୋଉ ବାସ୍ନା ଆସୁଥିଲା ତାହା ଠିକ୍ ମୋ ମା ରୋଷେଇ ଭଳି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଦେଲି ପାଣି। ଆବଶ୍ୟକ ଅନୁଯାୟୀ ଚିନି ଆଉ ଲୁଣ ଦେଇ ଟିକେ ଫୁଟି ଆସିଲା ପରେ ପ୍ରେସରରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେଲି। ପ୍ରେସର କାଢ଼ି ପରସି ଦେଲି ଗରମ ଗରମ ଖିଚୁଡ଼ି, ସିଏ ବି ମୋ ମାଆକୁ ଠିକ୍ ସେମିତି ଯେମିତି ପିଲାଦିନେ ମୋ ମା ମତେ ପରସି ଦେଉଥିଲା। ଡାଲମା ସହିତ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ହୋପ୍ ୟୁ ଲଭ୍ ଇଟ୍। ଫଲୋ ଫର୍ ମୋର୍।